ସାହାଯ୍ୟ ଅପେକ୍ଷାରେ ଉପେନ୍ଦ୍ର ସ୍ୱାମୀର ଚିକିତ୍ସା ପାଇଁ ସ୍ତ୍ରୀର ସାହାଯ୍ୟ ଭିକ୍ଷା ଆପଣଙ୍କ ସାହାଯ୍ୟ ଉପେନ୍ଦ୍ରଙ୍କୁ ଦେଇପାରେ କଷ୍ଟରୁ ମୁକ୍ତି। ପରିବାର କହିଲେ ସ୍ୱାମୀ ଉପେନ୍ଦ୍ର ଏବଂ ସ୍ତ୍ରୀ ପଙ୍କଜିନୀ। ଗୋଟିଏ ବୋଲି ପୁଅ କେବେଠାରୁ ଦୁର୍ଘଟଣାରେ ଚାଲିଯାଇଛି, ସେବେଠାରୁ ଦୁହେଁ ମୂଲ ଲାଗି ପେଟ ପୋଷନ୍ତି। ହେଲେ ଏବେ ଉପେନ୍ଦ୍ର ଶଯ୍ୟାଶାୟୀ ହୋଇଯାଇଛନ୍ତି। କ'ଣ ରୋଗ ହୋଇଛି ତାହା ମଧ୍ୟ ଜଣାନାହିଁ। ମେଡିକାଲ ଆଉ ମେଡିସିନ ଠାରୁ ଦୁହେଁ ବହୁ ଦୂରରେ ଗାଢ଼କୋଣ ଅଞ୍ଚଳ ଶିବ ମନ୍ଦିର ପାଖରେ ରୁହନ୍ତି ଦମ୍ପତି। ଆମ ସ୍ୱାମୀକି ମୁଁ ନେଇକି ଯାଇଥିଲି କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲି। ସେ ଦେଖିଲେ, ଦେଖିଲା ପରେ ତାଙ୍କୁ ଯୋଡ଼େ ସାଲାଇନ୍ ଦେଇଛନ୍ତି, ତାପରେ ଠୁ ଆଉ କିଛି ହେଉନି ସାର। ଆପଣ ତ ଦେଖୁଛନ୍ତି। ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ବାରଦୁଆର ହେଲେଣି ସ୍ତ୍ରୀ ପଙ୍କଜିନୀ। କେତେବେଳେ ନେତା ମନ୍ତ୍ରୀ ତ କେତେବେଳେ ବଡ଼ ଅଫିସରଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ହେଲେ ଚାରିଆଡ଼ୁ ନିରାଶ ହେବା ପରେ ଏବେ ଅର୍ଗସ ଜରିଆରେ ସାଧାରଣ ଲୋକଙ୍କଠାରୁ ସାହାଯ୍ୟ ମାଗିଛନ୍ତି। ସେବେଠାରୁ ନିରାଶ ହେବା ପରେ ଗୁହାରି କରିଛନ୍ତି ପଙ୍କଜିନୀ, ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ ବୋଲି ପଙ୍କଜିନୀ କହିଛନ୍ତି। ଚଳିବାକୁ ତ ବହୁତ ସାରା ଅସୁବିଧା ହେଉଛି, କାରଣ ମୁଁ ବାଲି ସିମେଣ୍ଟ କାମ କରେ, ଯେହେତୁକି ମୁଁ ତାଙ୍କୁ ବସିକି ରହିଲି, ଖାଇବା ଖର୍ଚ୍ଚ ନାହିଁ, ହାଣ୍ଡିରେ ଚୁଲି ବସୁନି, ମୁଁ କରିବି କ'ଣ? ମୋତେ କେହି ଯଦି ସହଜ ବ୍ୟକ୍ତି ଯଦି ଟିକେ ସାହାଯ୍ୟ କରନ୍ତେ ତାହେଲେ ମୁଁ ଟିକେ ଉପକୃତ ହୁଅନ୍ତି, ଆଉ ଏଇସବୁ ଚାହୁଁଛି। ପଙ୍କଜନିକ ଏମିତି ପରିସ୍ଥିତିରେ ଆପଣଙ୍କ ମଧ୍ୟରୁ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି ତାହେଲେ ସାହାଯ୍ୟ କରିବାକୁ ଅନୁରୋଧ। ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟ ନମ୍ବର 3254010006049, IFC କୋଡ଼ ନମ୍ବର BARB0CSKPUR, ନାମ ପଙ୍କଜିନୀ ଭଞ୍ଜ, ମୋବାଇଲ ନମ୍ବର 6370737568। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ଏହି ଦୁଃଖୀ ପରିବାର ଉପରେ ପଡ଼ୁଛି। ମୁଁ ଟିକେ ସେଇ କାମ ପଇସା ସାହାଯ୍ୟ କରେ, ସେଇଥିରୁ ମୁଁ ପଇସା କିଛି କାଟିକି ତାକୁ ଗ୍ୟାସ୍ କରେଇ ଦେଇଥିଲି, ଧୀରେ ଧୀରେ ଶୁଝିଥିଲି। ତାହେଲେ ଆଉ ସେ ଜାଳ କାଟିକି ଡେରି କରି କାମକୁ ଯିବା ଦ୍ୱାରା କାମ ମିଳିଲାନି। ଏବେ 3-4 ମାସ ହେଲା ପ୍ରାୟ ଅସୁବିଧା ହେଉଛି, ଯାଇପାରୁନି କାମକୁ। ଆଉ ମେଡ଼ିକାଲ ଥରେ ନେଇଥିଲା, ଆଉ ମେଡ଼ିକାଲ ମୁଁ ଟିକେ ଯାହା ଆମ୍ବୁଲାନ୍ସ ଡକେଇ ପଠେଇଥିଲି, ମୁଁ ନିଜେ ବି ଯାଇପାରିନଥିଲି। ଆଉ ମୁଁ ତ ମୋ ଅସୁବିଧା ହେଉଛି, ମୁଁ କାମ କରିବା ଲୋକ ବନ୍ଦ ହୋଇଯାଇଛି। ଆଉ ମଝିରେ ମଝିରେ ମୁଁ ଆସି ସାହାଯ୍ୟ କରେ, ଟିକେ ଦରକାର ପଡ଼ିଲେ ତାକୁ ମେଡ଼ିକାଲ ନେଇକି ଯାଏ, ଆଉ ଏବେ ବିଶେଷ ଯାଇପାରୁନି। ଆଉ ତାକୁ ଟିକେ ସରକାରଙ୍କୁ କି କୌଣସି ଦାତବ୍ୟ ଅନୁଷ୍ଠାନରୁ ସାହାଯ୍ୟ କରିବାକୁ ମୁଁ ଟିକେ ନିବେଦନ କରୁଛି। ଆପଣଙ୍କ ସାହାଯ୍ୟ ଟିକକ କାହାର ଜୀବନ ବଞ୍ଚାଇପାରେ, କାହାର ପରିବାରରେ ଖୁସି ଆଣିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।